ओवर द रेड ଏତେ ସର୍ଭାଇଭ୍ କରିଛୁ ଏଠି ଆହୁରି ସତର ଜଣ ଅଛନ୍ତି ବଡ ବଡ ସେମିତି ଜଣା ନାହିଁ बाहर ही मारिया पूरा ଯିବେ
ଖର୍ଚ୍ଚର ଦେ ଦେ କରି ଖାଇଦା ଏଟା ରୋଷେଇ କରେ ବାଦ ଲାଉ ଲା ଘୋଡା ମା ଘୋଡା କା ଘୋଡା ଘୋଡା ଚଲୋ ମୁଁ ଚଲେଇ ପାରିନି ଚାଲିଲନି ମୋର ଆଉ କଣ ସହି କରିପାରିବ ସତୁର ମାରିଦେଲା
आप दिखती हैं डे ड्यूटी है डी मिलियो गाड़ी ला Ah, de puro.